ହଉଛି ଶ୍ରୀମତୀ ପ୍ରତିମା ସାହୁ। ମୁଁ ଏଇ ସାହି ବାସିନ୍ଦା, ମୁଁ ଏଇଠି ରହେ। ଆମେ ସବୁ ଏଇଠି ଏକାଠି ହେଇଛୁ ଆଜି ଗୋଟେ ପ୍ରତିବାଦ ପାଇଁ। ଆମର ଯୋଉ ଏଇ ସାହି ପାଖରେ ଦେଖୁଛନ୍ତି, ଏଇଠି ଅଳିଆ ଆବର୍ଜନା ଏତେ ଗଦା ହେଇଛି, ଗାଁଟା ସାରା ଲୋକ ଆଣିକି ଏଇଠି ପକଉଛନ୍ତି। ତାର ଆମେ ପ୍ରତିବାଦ କରିବା ପାଇଁ ବହୁତ ଚେଷ୍ଟା କରିଛୁ, କିନ୍ତୁ ଲୋକ ସେ କଥା ଶୁଣନ୍ତିନି। ପାଖରେ ଗୋଟେ ନଦୀ ରାସ୍ତା ବି ଅଛି, ଯାହାକି ଆମର ଏବେ ଗତ କାର୍ତ୍ତିକ ମାସରେ ଆମେ ପ୍ରତିବର୍ଷ ହିନ୍ଦୁ ଧର୍ମ ହିସାବରେ ଆମେ ଯାହା ଆମର ପାଳନ ନିମନ୍ତେ ଆମେ ଅଁଳା ନବମୀଠୁ ଯାଉ। କିନ୍ତୁ ଏଇ ବର୍ଷ ଏଇଭଳିଆ ପରିସ୍ଥିତି ହେଇଛି ଯେ ଆମେ ନଦୀକୁ ମଧ୍ୟ ଯାଇପାରିଲୁ ନାହିଁ। ପାଖରେ ଗୋଟେ କୋଲ୍ଡ ଷ୍ଟୋର ଅଛି, ସେଇଠି ମଧ୍ୟ ଯିବା ଆସିବା ରାସ୍ତା ବନ୍ଦ। ଏମିତି କି ରାସ୍ତା ଉପରକୁ ସବୁ ଅଳିଆ ଆବର୍ଜନା ପଳେଇ ଆସିଲାଣି। ଆମେ ଏଇ ସମସ୍ୟାକୁ ନେଇକି ବହୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଆମେ ଦରଖାସ୍ତ ବି ଲେଖିକି ଦେଇଥିଲୁ, କିନ୍ତୁ କିଛି ବି ଫଳ ମିଳିଲା ନାହିଁ। ଯେତେବେଳେ କି ଇଲେକ୍ସନ ଟାଇମ ରହୁଛି, ସେଇ ସମୟରେ ବହୁତ କିଛି ପ୍ରତିଶ୍ରୁତି ଆମକୁ ମିଳୁଛି ଯେ ହଁ, ଏଇଟା ହେଇଯିବ, ସେଇଟା ହେଇଯିବ, ହଁ, ସଫା ହେଇଯିବ। କିନ୍ତୁ କୌଣସି ପ୍ରକାରର କାମ ହଉନି, କାର୍ଯ୍ୟକାରୀ ହଉନି। ଆଉ ଆମେ ବହୁତ ଅସୁବିଧାରେ ହିଁ ଏଇଠି ରହୁଛୁ। ବର୍ଷା ଦିନ ହେଇଗଲା ମାତ୍ରେ ଏଇଠି ପାଣି ଜମିକି ରହୁଛି, ବହୁତ ମଶା ମାସି ହଉଛି। ଛୋଟ ଛୁଆ, ବୟସ୍କ, ବୃଦ୍ଧ ମହିଳା ସବୁ ରହୁଛନ୍ତି। ଆଉ ଘରେ ରହିବାଟା ବି ବହୁତ ମୁସ୍କିଲ ହେଇଯାଉଛି, ଏତେ ଦୁର୍ଗନ୍ଧ ବାହାରୁଛି। ଯେହେତୁ ଚାରିଆଡର ଦୁନିଆ ପ୍ରକାରର ଅଳିଆ ଆବର୍ଜନା ଆଣିକି ଏଇଠି ପକଉଛନ୍ତି, ତ ପଚି ସଢିକିରି ପୁରା ବେଳେ ବେଳେ ତ ନାକ ଫାଟି ଯାଉଛି। ଘରେ କବାଟ ବନ୍ଦ କରିକି ରହିଲେ ମଧ୍ୟ ସେ ଦୁର୍ଗନ୍ଧର ଯିବାର ନାହିଁ। ଏଇଭଳିଆ ବହୁତ ସମସ୍ୟା ହଉଛି। ଆଉ ରୋଗରେ ବି ବହୁତ ଥର ଆମେ ମାନେ ଡେଙ୍ଗୁ, ମ୍ୟାଲେରିଆ ଏଇଭଳିଆ ବି ହଉଛି ସାହିରେ। ଆଉ ବହୁତ ଚେଷ୍ଟା କରୁଛୁ ଆକୁ ସଫେଇ କରିବା ପାଇଁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ହଉନି। କୌଣସି ବିଭାଗୀୟ ଅଧିକାରୀ ବି ଏ ପ୍ରତି କୌଣସି ପ୍ରକାର ମାନେ ଆକ୍ସନ ନଉନାହାନ୍ତି। ତ ଆମେ ସଫେଇ କାର୍ଯ୍ୟକୁ ନେଇକି ଆଜି ଆମେ ଏକତ୍ରିତ। ଚନ୍ଦ୍ର ସାହୁ ମୋହନା। କଣ ଅସୁବିଧା ହେଲେ ଦେଖନ୍ତୁ, ରାସ୍ତାଘାଟ ସବୁବେଳେ ଅନିର୍ମଳ ରହିଲା। ମାନେ ବଜାର ଲୋକ ବି ଏଇଠି ଆସିକିରି ନହେବା ଜିନିଷ, ନହେବା ଅଦରକାରୀ ଜିନିଷ, ବର୍ଜ୍ୟ ବସ୍ତୁ, ମଇଳା ସବୁ ଆଣି ଏଇଠି ପକଉଛନ୍ତି। ଏଇ ରାସ୍ତା ମାନେ ନଦୀ ରାସ୍ତା ବି ବନ୍ଦ ହେଇଗଲାଣି। ଏପଟେ ଯାନବାହନ ବି ଯିବା ଆସିବା ହଉଛି ସିନା, କିନ୍ତୁ ସମସ୍ତେ ଆଣି କାହାକୁ କହିଲେ କିଏ ଶୁଣୁନି। କହିଲେ ଆହୁରି କହୁଛନ୍ତି, ହଁ, ତମେ ଏଇଠି ପାଖରେ ଯିଏ ହେଲେ ପକଉଛି, ତାଙ୍କୁ କହିପାରୁନ, ଆମକୁ କହୁଛ। ସିଏ କହୁଛି, ଆମକୁ କହିପାରୁନ, ତାଙ୍କୁ କହୁଛ, ଏମିତି କହୁଛନ୍ତି। ହେଲେ ଏବେ ମୁଁ ଦେଖୁଛି ଯାହା କେତେ ସରପଞ୍ଚ ରହିଲେଣି, କେତେ କିସ ହେଲାଣି ସିନା, ରାସ୍ତାଘାଟ ନିର୍ମଳ ହେଇପାରୁନି, ନାଳ ନର୍ଦ୍ଦମା ନିର୍ମଳ ହେଇପାରୁନି। ତାପରେ ଆଉ ଗୋଟେ କଣ ନା କୋଉଠି ଆଲୁଅର ସୁବିଧା ନାହିଁ। ଏ ଗୋଟେ ଜିନିଷ ଆମେ କେତେ କିଛି ସରପଞ୍ଚ କେତେ କିଛି କହିଲେ, ହେଲେ ସେ କାମ ସୁଧୁରୁନି। ହେଲେ ମୋହନା ହଉଛି ନିର୍ବାଚନ ମଣ୍ଡଳୀ। ଏମଏଲଏ ଅଛନ୍ତି, ଏମପି ର ଅଧିକାର ଅଛି ସେଇଠି, ପ୍ରଶାସନର ଅଧିକାର ଅଛି, ଆଉ ବିଡିଓଙ୍କର ଅଧିକାର ଅଛି, ତହସିଲଦାରଙ୍କର ଅଧିକାର ଅଛି। ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ସେମାନେ ଚାହିଁଲେ, ମାନେ ସଫା କରି ଯାହାହେଲେ କିଛି କରିପାରିବେ। ଆମେ ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ଜଣାଉଛୁ, କିଏ କିଛି କରୁନାହାନ୍ତି। ଆଉ କେତେ ସରପଞ୍ଚ ହେଲେଣି ସିନା, କୌଣସି ମାନେ ରାସ୍ତାଘାଟ ସଫା ନାହିଁ କି ଗାଁର ନିର୍ମଳ ନାହିଁ କି ଆମର ମେନ୍ ରୋଡରେ ବି ହେଡଲାଇଟ୍ ନାହିଁ କି କେଉଁଠି ବି କୋଉ ସାହିରେ ବି ଭଲ ଭାବରେ ଆଲୁଅ ବ୍ୟବସ୍ଥା ନାହିଁ, ଆଉ ନଦୀ ରାସ୍ତା ବି ନାହିଁ। ଆଉ ଏ ଯାକ କଣ ହବ? ମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଶେଷକୁ ମାନେ ସବ୍ ଡିଭିଜନ ହେବାକୁ ଯାଉଛି, କିନ୍ତୁ ଏନ୍ଏସି ହେବାକୁ ଯାଉଛୁ। ଲୋକେ ଦାବି କରୁଛନ୍ତି, ସବୁ କରୁଛନ୍ତି, ହେଲେ କଲେ କିସ ହବ? ମେନ୍ ତ ରାସ୍ତାଘାଟ ଠିକ ନାହିଁ, ମେନ୍ ତ ଆଲୁଅ ଟିକେ ନାହିଁ। କୌଣସି ମନ୍ଦିର ଜାଗାରେ କୋଉଠି ଆଲୁଅ ଟିକେ ନାହିଁ। ସିଂହଦ୍ୱାର ଆଗରେ ଦେଖନ୍ତୁ ମନ୍ଦିର, ସେ ସିଂହଦ୍ୱାର ଦେଖାଯାଉନି। ସେ ସିଂହଦ୍ୱାର ଦେଖାଯାଉଛି କି? ଏବେ ଟିକେ କଣ ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇଲେ, ନହେଲେ ତ ସେଇଠି ପୁରା ଅନ୍ଧାର, ରାସ୍ତା ଅନ୍ଧାର, ସବୁଆଡେ ଅନ୍ଧାର। ଆଉ ଯଦି ଅନ୍ଧାରରେ ଯଦି ରହିବ ଗାଁ ଆମର ଦିଗପହଣ୍ଡି ସେପଟେ ଯଦି ଯିବେ ବୋଲେ ଦେଖିବେ କୋଉ ପ୍ରକାର ଲାଇଟ୍ ଫାଇଟ୍ ଲାଗିଛି, କୋଉ ପାଲେ ଯେ ଆମେ ଦେଖିଲେ, ବନ୍ଧୁବାନ୍ଧବ ଘରକୁ ଗଲେ ଦେଖି ଜାଣୁଛୁ। ଆମର ସେମାନେ ଆସିଲେ କହୁଛନ୍ତି, ତମର ନିର୍ବାଚନ ମଣ୍ଡଳୀ ହେଇଛି ଆଉ ତମର ଏଠି ଦ୍ୱିତୀୟ ବୃହତ୍ତମ ବ୍ଲକ ବୋଲି କହୁଛ, ଏତେ ପ୍ରଶାସନିକ ଅଧିକାର ଅଛନ୍ତି, ଏତେ କଲେକ୍ଟର ଫଲେକ୍ଟର, ତହସିଲଦାର, ବିଡିଓ, ଯେତେ ଯାହା ସବୁ ଏଇଠି ନିଜର ସବୁ ଅଫିସର ସବୁ ଅଛନ୍ତି, କହିଲେ କାମଟା ହବ, କିନ୍ତୁ କୌଣସି କାମ କିଛି ହେଇପାରୁନି। କିଏ ମାନେ ପଦକ୍ଷେପ କିଛି ନଉନାହାନ୍ତି। ହେଲେ ଏମିତି ପଡ଼ିକି ରହିଥିବ, ସବୁବେଳେ ଏମିତି ଅବହେଳିତ ହେଇକି ରହିଥିବ ମୋହନା। ମୋହନାରେ କଣ ଉନ୍ନତି ହଉଛି? ଏ ତ ତିନିଟା ଜିନିଷ ଉନ୍ନତି ହଉନି ନା। ରାସ୍ତାଘାଟ ତ ସଫା ହେଇପାରୁନି, ଆଲୁଅର ବ୍ୟବସ୍ଥା ତ ନାହିଁ, ନାଳ ନର୍ଦ୍ଦମା ତ ସଫା ହବନି, ଆଉ କଣ ପରିବେଶ କେମିତି ଆଉ ଦୂଷିତ ନ ହେଇକି ମାନେ ବିଶୁଦ୍ଧ ହବ? କେବେ ଆଉ ବିଶୁଦ୍ଧ ହେଇପାରେନି। ଏମିତି ଦୂଷିତ ହେଇ ରହିବ ମୋହନା, ଏମିତି ପଛରେ ହିଁ ପଡ଼ିକି ରହିବ, ଯଦି ଆମେ ଆଗକୁ ନ ଯିବା, ପ୍ରଶାସକ ମାନେ କିଛି ପଦକ୍ଷେପ ନ ନେବା। ଲକ୍ଷ୍ମୀ ସାହୁ। କଣ ଅସୁବିଧା ହେଲେ ଏମିତି ଆଗ ବାଟ ହାତ ତ ପକେଇଦେଲେ, ଗନ୍ଧ ବାସନା ତ ରହିପାରିବେନି। କେତେ ଲୋକ ଏମିତି ଦେଖିବେ, କହିବେ, ଶୁଣିନି, କାହା କଥା କିଏ ଶୁଣିବାକୁ ନାହିଁ। ଆଉ ଆମେ ମାଇକିନା ଲୋକ କିସ କରୁ? ଆମର ଅଣ୍ଡରା ପିଲାମାନେ ଅଛନ୍ତି କେତେଟା, କେତେ ଦିନ ଥରେ କାଢୁଛନ୍ତି, ଏକା ଯୋଗାଡ଼ିକିରି କୁଡି କସୁନରେ କାଢୁଛନ୍ତି, ତୁନି ପଡୁଛନ୍ତି। କେତେ କାଢିବେ ତାଙ୍କେ? ହେଲେ ମଧ୍ୟ ଏଇଟା ବେଇକି ଚିକଣ କରିବ, ଚିକଣ କରିକିରି ଆମେ ବନ୍ଧ ନଦୀ ଗଲା ବି କରିବ ରାସ୍ତାଟା। ଏତିକି ଏକା କହିବ, ଆଉ କିଛି କରିବ? ଆମେ ଆଉ କିଛି କରିପାରିବୁ କି? ଆମ ହାତରେ ଆଉ କିଛି ହଉଛି କରିହେଲା? ଆମ ପିଲାମାନେ ନାଗିବେ, ପାଟି ହେବେ, ଏଇରେ ତୁଣ୍ଡ ପାଟି କଲେ ତାକେ କୁଡି ଖୁସୁଣ୍ଡରେ କାଢିବେ ସେ ଆଗ ସବୁ ରାମ୍ପିକିରି, ନହେଲେ ନାଇଁ। କେତେ କିଏ କହିଲେ ହେଲେ ଶୁଣିବେନି।